ବେଳେବେଳେ ଆମ ଉଜ୍ଜ୍ୱଳମୟ ଖୁସିର ଜୀବନରେ ଦୁଃଖର କୁହୁଡ଼ି ମାଡ଼ି ଆସେ। ଆମେ ଯେତେ ଚେଷ୍ଟା କଲେ ବି ଶେଷରେ ହାରିଯାଉ ଏବଂ ଚେଷ୍ଟା କରିବା ବନ୍ଦ କରିଦେଉ। ଠିକ୍ ସେତିକି ବେଳେ ଶୀତୁଆ ସକାଳର ସୁନ୍ଦର ଦୃଶ୍ୟ ଆମ ଜୀବନ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଦେଇଥାଏ। ଶୀତୁଆ ସକାଳରେ ଏତେ କୁହୁଡ଼ି ହେଇଥାଏ ଯେ ମୁହଁକୁ ମୁହଁ ଦିଶୁନଥାଏ, ବହୁତ ଗାଡ଼ି ବି ଆକ୍ସିଡେଣ୍ଟ ହେଇଯାଏ, ଆଗକୁ କିଛି ବାଟ ବି ଦେଖାଯାଏନି। କିନ୍ତୁ ସେହି ସମୟରେ ଜୀବଜଗତକୁ ବଞ୍ଚାଇବା ପାଇଁ ଯେତେ ବି କୁହୁଡ଼ି ହେଇଥାଉ ନା କାହିଁକି, ସକାଳର ସୂର୍ଯ୍ୟ କୁହୁଡ଼ି ସହିତ ପ୍ରଥମେ ସଂଘର୍ଷ କରେ। ପ୍ରଥମେ ପ୍ରଥମେ ତ କୁହୁଡ଼ି ସୂର୍ଯ୍ୟର କିରଣକୁ ଢାଙ୍କିବା ପାଇଁ ଚେଷ୍ଟା କରେ। ସକାଳ ସୂର୍ଯ୍ୟର ଅଭେଦ୍ୟ କିରଣ ଆଗରେ ଶେଷରେ କୁହୁଡ଼ି ଫିକା ପଡ଼ିଯାଏ। ତେଣୁ ଏ ଶୀତୁଆ ସକାଳରେ ସୂର୍ଯ୍ୟ ଦେବତା ଆମକୁ କ'ଣ ଶିକ୍ଷା ଦିଅନ୍ତି? ସେ ଜୀବଜଗତର କଲ୍ୟାଣ ପାଇଁ ଅବିରତ ପରିଶ୍ରମ ଜାରି ରଖିଛନ୍ତି। ଯେତେ ପରିଶ୍ରମ ହେଲେ ବି ଜୀବଜଗତର କଲ୍ୟାଣ ପାଇଁ ସେ କେବେ ହେଲେ ବିଶ୍ରାମ ନିଅନ୍ତି ନାହିଁ। ଶୀତୁଆ ସକାଳରେ କୁହୁଡ଼ିରେ ଦିଗହରା ପଥିକମାନଙ୍କ ପାଇଁ ସେ ନିଜର ଉଜ୍ଜ୍ୱଳ କିରଣ ମାଧ୍ୟମରେ ଘନ ଅନ୍ଧକାରର କୁହୁଡ଼ିକୁ ଚିରି ଉଜ୍ଜ୍ୱଳ ପ୍ରଦାନ କରନ୍ତି। ତେଣୁ ଆମେ ଯଦି ସବୁବେଳେ ଏମିତି ନିରନ୍ତର ପ୍ରଚେଷ୍ଟା ଜାରି ରଖିବା, ଯେତେ ପରିଶ୍ରମ ହେଉନା କାହିଁକି, ଆଜି ନହେଲେ କାଲି ଆମେ ନିଶ୍ଚୟ ସଫଳତା ପାଇବା।